ନମସ୍କାର, ଓଡ଼ିଆ ଭଏସ୍ ବକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶାର ସବୁଠୁ ପ୍ରଥମ ଆଉ କାଳଜୟୀ କାହାଣୀ ଶୁଣିବା, ଯାହାକୁ ଶୁଣିଲେ ଆଜି ବି ଆଖି ଭିଜିଯାଏ। ଏଇଟା ହେଉଛି ଆମ ବ୍ୟାସକବି ଫକୀରମୋହନ ସେନାପତିଙ୍କ କାହାଣୀ, ରେବତୀ। କାହାଣୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ହେଲେ ସେଇ ଦୁଃଖଟାକୁ ଆଉଥରେ ମନେ ପକାଇଦେବା ଭାରି ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା। କଥାଟା ହେଲା, ହରିହରପୁର ଗାଁର ଶ୍ୟାମବନ୍ଧୁ ମହାନ୍ତି ଜଣେ ସାଦାସିଧା ମଣିଷ। ତାଙ୍କର ଏକ ଛୋଟ ପରିବାର, ଆଉ ତାଙ୍କ ଛୋଟ ପରିବାରରେ ତାଙ୍କର ଗୋଟିଏ ଗେଲା ଝିଅ ରେବତୀ, ତାଙ୍କ ଆଖିର ମଣି। ସେତେବେଳେ ଝିଅମାନଙ୍କୁ ପାଠ ପଢ଼ାକୁ ସମାଜ ଭଲ ଆଖିରେ ଦେଖୁନଥିଲା। ହେଲେ ରେବତୀର ଭାରି ଜିଦ୍। ସେ ତା ବାପାଙ୍କୁ କହୁଥିଲା, "ବାପା, ମୁଁ ପରା ପାଠ ପଢ଼ିବି। ମାଷ୍ଟରେ କହୁଥିଲେ ଭାଗବତ ପଢ଼ିଲେ ବହୁତ ପୁଣ୍ୟ ମିଳିବ। ମୁଁ ପଢ଼ିବି ନା ବାପା? ମୁଁ ପଢ଼ିବି ନା?" ଶ୍ୟାମବନ୍ତ ବାବୁ ନିଜ ଝିଅର କଥା ରଖିଲେ। ବାସୁଦେବ ବାବୁ ମାଷ୍ଟ୍ରେ ଆସି ରେବତୀକୁ ପାଠ ପଢ଼ାଇବା ଆରମ୍ଭ କଲେ। ହେଲେ ତା ଅନ୍ଧୁଣୀ ଜେଜେମା ଏଇଟା ଜମା ପସନ୍ଦ କରୁନଥିଲା। ସେ ସବୁବେଳେ ଗାଳି କରୁଥିଲା। ଆଲୋ ଝିଅ, ପାଠ ପଢ଼ିଲେ କ'ଣ ଚୁଲି ଜଳିବ? କୁଳ ଉଜୁଡ଼ି ଯିବ ଲୋ। ହେଲେ ଶ୍ୟାମବନ୍ଧୁ ବାବୁ କାହା କଥା ଶୁଣିଲେନି। ରେବତୀ ପାଠ ପଢ଼ୁଥିଲା, ଆଉ ଧୀରେ ଧୀରେ ବାସୁଦେବ ବାବୁଙ୍କ ସହ ରେବତୀର ବାହାଘର କଥା ମଧ୍ୟ ସ୍ଥିର ହୋଇଗଲା। ସେମାନଙ୍କ ସଂସାର ହସୁଥିଲା। ଆଜି ଝିଅମାନେ ସ୍ପେସ୍କୁ ଗଲେଣି, ଏଇଟା ଆମକୁ ବହୁତ ସାଧାରଣ ଲାଗୁଛି। ହେଲେ ସେତେବେଳେ ଜଣେ ଝିଅ ଭାଗବତ ପଢ଼ିବାଟା ବି ଆକାଶ କଇଁଆ ଚିଲିକା ମାଛ ପରି ଥିଲା। ରେବତୀ ଖାଲି ଅକ୍ଷର ଶିଖିବାକୁ ଚାହୁଁନଥିଲା, ସେ ତା ଭିତରେ ଥିବା ସେଇ ଅନ୍ଧାରକୁ ଦୂର କରିବାକୁ ଚାହୁଁଥିଲା। କିନ୍ତୁ ହଠାତ୍ ଭାଗ୍ୟର ଚକ ପଲଟିଗଲା। ସୁଖର ସମୟ ବହୁତ କମ୍ ଦିନ ରହିଲା। ଗାଁରେ ହଇଜା ମାଡ଼ି ଆସିଲା। ଦେଖୁ ଦେଖୁ ଶ୍ୟାମବନ୍ଧୁ ବାବୁ ଆଉ ତାଙ୍କ ସ୍ତ୍ରୀ ଦୁହେଁ ଆରପାରିକୁ ଚାଲିଗଲେ। ସତରେ ଦୁଃଖ ଯେତେବେଳେ ଆସେ, ସେତେବେଳେ ଚାରିଆଡ଼ୁ ଅନ୍ଧାର ଦେଖାଯାଏ। ଯାହାର ମୁଣ୍ଡ ଉପରୁ ବାପା ମାଆଙ୍କର ହାତ ଚାଲିଯାଏ, ସେଇ କଷ୍ଟ କ'ଣ, ସେଟା କେବଳ ସେଇ ଅନୁଭବ କରିପାରିବ। ହସୁଥିବା ଘରଟା ପୁରା ମଶାଣି ପାଲଟିଗଲା। ଜେଜେମାର ମୁଣ୍ଡ ଖରାପ ହେଇଗଲା। ସେ ଭାବିଲା, ଏସବୁ ଦୁଃଖ କେବଳ ରେବତୀର ପାଠ ପଢ଼ିବା ଯୋଗୁଁ ହିଁ ଆସିଛି। ସେ ପାଗଳ ଭଳି ରେବତୀକୁ ଚିତ୍କାର କରି ଗାଳି କରୁଥିଲା। ଆଉ କ'ଣ କହୁଥିଲା ଜାଣନ୍ତି? ଆଲୋ ରେବତୀ, ଆଲୋ ରେବି, ଏ କାଳିପାଣି, କୁଆଡ଼େ ଗଲା ଲୋ ତୋ ପାଠ ପଢ଼ା? ପାଠ ପଢ଼ିଲୁ ବୋଲି ତ ମୋ କୁଳ ଉଜାଡ଼ି ଦେଲୁ। ପୁଅକୁ ଖାଇଲୁ, ବୋଉକୁ ଖାଇଲୁ, ଏବେ କ'ଣ ମତେ ଖାଇବାକୁ ବସିଛୁ? ଜେଜେମା ରେବତୀକୁ ଗାଳି କରୁଥିଲା ସତ, ହେଲେ ସେ ଗାଳି ପଛରେ ଥିଲା ସେଇ ସମୟର ଅନ୍ଧବିଶ୍ୱାସ। ସେ ଭାବୁଥିଲା ପାଠ ହିଁ ତା କୁଳକୁ ଖାଇଗଲା। ଥରେ ଭାବନ୍ତୁ ତ, ଯେଉଁ ଝିଅଟା ବାପା ମାଆଙ୍କୁ ହରେଇ କାନ୍ଦୁଛି, ତାକୁ ପୁଣି ଏମିତି ଅପବାଦ ଶୁଣିବାକୁ ପଡ଼ୁଛି। ରେବତୀର ଲୁହର ମୂଲ୍ୟ ବୋଧେ ସେ ସମାଜ ବୁଝିପାରିଲାନି। ରେବତୀ କିଛି କହୁନଥିଲା, ଖାଲି ଲୁହ ଗଡ଼ାଉଥିଲା। ଶେଷରେ ଦିନେ ଖବର ଆସିଲା, ବାସୁଦେବ ବାବୁ ମଧ୍ୟ ସେଇ ରୋଗରେ ଚାଲିଗଲେ। ରେବତୀର ଶେଷ ଆଶା ବି ଭାଙ୍ଗିଗଲା। ଦୁଃଖ ଉପରେ ଦୁଃଖ ମାଡ଼ି ଆସିଲା। ଦିନେ ରେବତୀ ବି ସେଇ ମହାମାରୀ ରୋଗରେ ପଡ଼ିଲା, ଆଉ ସେଇ କଳା ଅନ୍ଧାର ଘରେ ରେବତୀ ଶେଷରେ ଆଖି ବୁଜିଦେଲା। ଜେଜେମା ଅନ୍ଧ ହୋଇଥିବାରୁ କିଛି ଜାଣିପାରୁନଥିଲା। ସେ ଖାଲି ପାଟି କରି ରେବତୀକୁ ଖୋଜୁଥିଲା। ସେଇ ଅନ୍ଧାର ଘରେ ସେ ତାକୁ ଖୋଜି ଡାକୁଥିଲା। ଲୋ ରେବତୀ, କାହିଁକି ଚୁପ୍ ରହିଲୁ ଲୋ? ଟିକେ ପାଟି କରୁନୁ। ମୁଁ ପରା ଅନ୍ଧୁଣୀଟା, ତତେ ଦେଖିପାରୁନି ଲୋ। ରେବି, ଲୋ ରେବତୀ, କୁଆଡ଼େ ଗଲୁ ଲୋ? ହେଲେ ରେବତୀ ଆଉ ଜବାବ ଦେବାକୁ ନଥିଲା। ସେ ଅନ୍ଧୁଣୀ ଜେଜେମାର ସ୍ୱରରେ ସେଦିନ ରାଗ ନଥିଲା, ଥିଲା ତ ଗୋଟିଏ ଡର। ଏ ବୟସରେ ସେ ବୋଧେ ତା ଶେଷ ଆଶାବାଡ଼ିଟାକୁ କୋଉଠି ହଜେଇ ସାରିଛି। ଏହା ଏମିତି ଏକ ଦୁଃଖ, ଯାହା ଓଡ଼ିଆ ଜାତି କେବେ ଭୁଲି ପାରିବନି। ସମାଜର ଅନ୍ଧବିଶ୍ୱାସ ଆଉ ଦୁର୍ଭାଗ୍ୟ କେମିତି ଗୋଟେ ହସୁଥିବା ଜୀବନକୁ ଶେଷ କରିଦିଏ। ରେବତୀ ଚାଲିଗଲା, ହେଲେ ସେ ଛାଡ଼ିଗଲା ଅନେକ ପ୍ରଶ୍ନ। କ'ଣ ପାଠ ପଢ଼ିବାଟା ଗୋଟେ ପାପ ଥିଲା, ନା ସେ ସମାଜର ଚିନ୍ତାଧାରାଟା ହିଁ ରୋଗାଗ୍ରସ୍ତ ଥିଲା? ଆଜି ଆମେ ରେବତୀର ଦୁଃଖ ଶୁଣି ଆମ ଆଖିରୁ ଲୁହ ଆସିଯାଉଛି। ହେଲେ ଆଜି ବି ଆମ ସମାଜରେ କୋଉ କୋଣରେ କେହି ନା କେହି ରେବତୀ ନିଜ ସ୍ୱପ୍ନକୁ ବଳି ଚଢ଼ାଉଛି। ଆଜି ବି ଆମ ସମାଜରେ କେଉଁଠି ନା କେଉଁଠି ଅନ୍ଧବିଶ୍ୱାସ ଜୀବିତ ଅଛି। ଆସନ୍ତୁ, ଏହି କୁସଂସ୍କାରକୁ ଦୂର କରିବା। ରେବତୀ କେବଳ ଗୋଟେ ଝିଅର ନାଁ ନୁହେଁ, ସେ ହେଉଛି ସେ ସବୁ ଝିଅଙ୍କର ପ୍ରତିନିଧି, ଯେଉଁମାନେ ନିଜ ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି। ଆଜିର ଏହି ନାରେସନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏହାକୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ଆମ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ପୁଣି ଦେଖାହେବ ଆଉ ଏକ କାହାଣୀ ସହ। ରହୁଛି, ଜୟ ଜଗନ୍ନାଥ।